ଗ୍ରାମପୋଖରୀରେ ବୁଡ଼ି ଯାଇଥିବା ଜଣେ ଯୁବକଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସାରସକୋଣା ଗାଁର ଗୌରାଙ୍ଗ ଦାସଙ୍କ ଅଠେଇଶ ବର୍ଷୀୟ ପୁଅ ରମେଶ ଦାସ ରମେଶ ଆଜି ଗାଁର ଜଣେ ବ୍ୟକ୍ତିଙ୍କ ପୋଖରୀରେ ଚୂନ ପକାଇବା ପରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିଲେ ପରେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ପହଞ୍ଚି ରମେଶଙ୍କୁ ପାଣିରୁ ଉଦ୍ଧାର କରି ଖଇରା ମେଡିକାଲକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି ଯୋଉ ପିଲା ସେ ପୁଖିବାକୁ ଯାଇଥିଲା ସେ ବୁଡ଼ିଛି ଆଉ ଉଠିବା

बालेश्वर जिल्ला सररु सुमन्त दासंकरी रिपोर्ट कुणा